10 दिन परे उद्धार हला निखो युवकक मृतदेह मालकानगिरी जिला पोडिया थाना कमार साहिर सुनील पोडियामी गत मास 29 तारिख रे सांगमानक सहित पार्टी करबाकु जाय आ घर को फेरि नथिले सेसेरे परिवार लोकक अभिजोग परे खोजाखोजी करथिला पुलिस आज नदी कुळर मृतदेह उद्धार होईचे सेपरे मृतकक सानो भाई एनी हत्या अभिजोग आनिछन्ते तांको किए काहेकि हत्या करछि ताहा जाना पडिनि घटनार तदंत करछि पुलिस मंडल बता सांग साथी सहित से ତାଙ୍କର ସାଙ୍ଗ ସାଥି ସହିତ ବାର୍ଥଡେ ପାର୍ଟି କଲେ ସେ ତାପରେ ଆଉ ସକାଳ ଆମ ଘରେ ଆସିଲା ସେ ପିଲା ଆସି କହୁଛି ତୁମ ପିଲା ସୋନୁ ଆସିଲା କି ବୋଲି କହିଲା କହିବାର ଆମେ କହିଲୁ ନାଇଁ ସୋନୁ ଆସି ନାହିଁ ବୋଲେ ଏମିତି ଦୁଇ ଥର ତିନି ଥର ଆମ ଘରେ ଆସିକି ଅଭିନୟ କରେ ଆମକୁ ପିଲା ତାପରେ କରିଲା ସେଥିପାଇଁ ଆମେ ତାର ଭାଇ କହିଲା ଯେ ମୋ ନାଁ ପଡ଼େ ଆମକୁ କହିଲା ନଦୀର କୁଆଡ଼େ ଯାଇଥିବ ଟିକେ କଜ ବୋଲି କହିଲା ତାପରେ ଆମେ ନଦୀରେ ଯାଇ କହିଲୁ କହିଲା ପରେ ତାର ଡ୍ରେସ୍ ମିଳିଲା ଅଲଗା ଜାଗାରେ ଆମ ସାଇଡ଼୍ରେ ରଖିଦେଇଥିଲେ ହେଲେ ଆମେ ସେଟା କହିଲୁ ନଦୀ ସବୁ ପାୟର ଷ୍ଟେସନ ଆମ ଗାଁ ଲୋକ ସମସ୍ତେ ମିଶି କହିଲୁ ପାଇଲୁ ନା ହେଲେ ତାପରେ ଆଉ ଗୋଟେ ଦିନ ଆଉ ନେକ୍ସଟ ଦିନ ଆମେ ପୋଲିସ ଥାନାରେ ଏଫଆଇଆର ଦେଇଥିଲୁ ଚଡ଼ ଚଡ଼ଦରେ ବାହାରିଲା ଘରଠୁ ବାହାରି ତା ସାଙ୍ଗ ଘରେ ଫୋନ କରୁ ତା ସାଙ୍ଗ ଫୋନ କରିଲା ସାଙ୍ଗ ଫୋନ କରି ଡାକିଲା ସାଙ୍ଗ ଏଠି ଯାଇବେ ବାର୍ଥଡେ ବୋଲି ଡାକିଲା ଆଉ ତା ବାର୍ଥଡେ ଘରେ ଗଲା ବାର୍ଥଡେ ଯାଇକି ସେ କ'ଣ ଗୋଟେ ହେଲା ଆମେ ଜାଣିନୁ ରବିବାର ରାତିରେ ସକାଳ ଆସି କହିଲା ମୋତେ ସେ ସୋନୁ ତା ସାଙ୍ଗ ଆସି ଭାଇରୁ ସାଙ୍ଗ ଆସି କହିଲା ସୋନୁଟା ସକାଳେ ସୁନୀଲ କୁଆଡ଼େ ଗଲା ଭାଇ ସୁନୀଲ କୁଆଡ଼େ ମୁଁ କହିଲି ତୁମ ଘରେ ଆକାଶ ହୋଇଥିଲା ପରେ ତୋ ସାଙ୍ଗରେ ଥିଲା ପରେ ଆମେ ଜାଣିନୁ ବୋଲି କହିଲା ଶୁଣୁ ତୁମେ କେଉଁ କେଉଁ ଜାଗାରେ ଗାଧାଇବ ଟିକେ କୁହ କହିଲେ ଫାଷ୍ଟ ଗୋଟେ ଜାଗା ଗଲୁ ସେ ଜାଗାରେ ଗଲୁ ଆମ ଭାଇର ଡ୍ରେସ୍ କିଛି ନଥିଲା ଆମ ଭାଇ କିଛି ନଥିଲା ଆଉ ଗୋଟେ ଜାଗା ଗଲୁ ଆମ ଭାଇର କାଲି ଡ୍ରେସ୍ ଥିଲା ଡ୍ରେସ୍ ମୋବାଇଲ ସବୁ ଥିଲା ସୁ ନଥିଲା